ହିନ୍ଦୁ ଧର୍ମଶାସ୍ତ୍ର ଏବଂ ପୁରାଣ ଅନୁସାରେ ବ୍ରାହ୍ମଣଙ୍କ ଉତ୍ପତ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ମତ ରହିଛି। ଏହାର ମୂଳ ମୁଖ୍ୟତଃ ଆଧ୍ୟାତ୍ମିକ ଏବଂ ସାମାଜିକ ବ୍ୟବସ୍ଥା ଉପରେ ଆଧାରିତ। ଏହାର ମୁଖ୍ୟ କାରଣଗୁଡ଼ିକ ନିମ୍ନରେ ଦିଆଗଲା। 1. ପୁରାଣ ଓ ବେଦ ଅନୁସାରେ ବେଦର ପୁରୁଷ ସୂକ୍ତ। ହିନ୍ଦୁ ମାନ୍ୟତା ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଶରୀରରୁ 4 ବର୍ଣ୍ଣର ସୃଷ୍ଟି ହୋଇଛି। ବେଦର ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି ହୋଇଛନ୍ତି। ମୁଖ ଜ୍ଞାନ ଏବଂ ବାଣୀର ପ୍ରତୀକ, ତେଣୁ ସମାଜରେ ଶିକ୍ଷା ଦେବା ଏବଂ ପୂଜାପାଠ କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। କ୍ଷତ୍ରିୟ, ବାହୁରୁ କ୍ଷତ୍ରିୟ, ବୈଶ୍ୟ, ଜଙ୍ଘରୁ ବୈଶ୍ୟ, ଶୂଦ୍ର, ପାଦରୁ ଶୂଦ୍ରଙ୍କ ସୃଷ୍ଟି। 2. ଶ୍ରୀମଦ୍ ଭଗବଦ୍ ଗୀତା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ। ଏହାର ଅର୍ଥ ହେଉଛି ବର୍ଣ୍ଣ ବ୍ୟବସ୍ଥା କେବଳ ଜନ୍ମ ଅନୁସାରେ ନୁହେଁ, ବରଂ ଜଣେ ବ୍ୟକ୍ତିର ଗୁଣ ଏବଂ କର୍ମ ପେଶା ଆଧାରରେ ନିର୍ଦ୍ଧାରଣ କରାଯାଇଥିଲା। ଯିଏ ସାତ୍ୱିକ ଗୁଣ ସମ୍ପନ୍ନ ଏବଂ ଜ୍ଞାନ ଅର୍ଜନ ତଥା ବିତରଣ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନଙ୍କୁ ବ୍ରାହ୍ମଣ କୁହାଗଲା। ବ୍ରାହ୍ମଣଙ୍କର ପାରମ୍ପରିକ କର୍ତ୍ତବ୍ୟ: ଅଧ୍ୟୟନ ଓ ଅଧ୍ୟାପନା, ବେଦ ଓ ଶାସ୍ତ୍ର ପଢ଼ିବା ଏବଂ ଅନ୍ୟକୁ ଶିକ୍ଷା ଦେବା। ଯଜ୍ଞ, ନିଜେ ଯଜ୍ଞ କରିବା ଏବଂ ଅନ୍ୟମାନଙ୍କ ପାଇଁ ଯଜ୍ଞ କରାଇବା।